Welcome to my YouTube channel, Education on Trend. ଆଜି ଆମେ ପଢ଼ିବା ସନ୍ଧ୍ୟା କବିତାର କବି ହେଉଛନ୍ତି ମଧୁସୂଦନ ରାଓ। ହେଲା, ସନ୍ଧ୍ୟା କବିତାଟି ପଠନ କରିବା। କ'ଣ ଦେଇଛି? ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ମାନେ କ'ଣ? ସୂର୍ଯ୍ୟ ଅସ୍ତ ହେବା ପରେ ଦିନ ଶେଷ ହୋଇଗଲା। କଳା ବେଶ ଧରି ରାତି ଆସିବାର ସୂଚନା ମିଳିଲା। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଆ ମାନେ କ'ଣ? ସନ୍ଧ୍ୟା ସନ୍ଧ୍ୟା ବୋଲି ରାବ କରି ପକ୍ଷୀମାନେ ନିଜ ନିଜର ବସାକୁ ବାହୁଡ଼ି ଯାଉଛନ୍ତି, ମାନେ ଫେରି ଯାଉଛନ୍ତି। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁପଲ ଗୋଠରୁ ବାହାରି। କ'ଣ ହେବ? ଦାଣ୍ଡରେ ଧୂଳି ଉଡ଼ାଇ ହମ୍ବାରଡ଼ି କରି ଗୋରୁପଲ ଗୋଠରୁ ଫେରି ଆସିଲେ। ହଳ କାମ ସାରି ଚଷାପୁଅ ମହା ଆନନ୍ଦରେ ନାନା ପ୍ରକାର ଗୀତ ଗାଇ ଘରକୁ ଫେରି ଆସିଲେ। ହେଲା, ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ସନ୍ଧ୍ୟା ପରେ ଚାହୁଁ ଚାହୁଁ ଚାରିଆଡ଼େ ଅନ୍ଧାର ହୋଇଗଲା। ଜଳ, ସ୍ଥଳ, ପାହାଡ଼, ଜଙ୍ଗଲ ସବୁଆଡ଼େ ଅନ୍ଧାର ମାଡ଼ିଗଲା। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ରତ୍ନର ଦୀପ ଜଳିଲା ଭଳି ସାରା ଆକାଶରେ ଗୋଟି ଗୋଟି ହୋଇ ତାରାମାନେ ଉଇଁ ଆସିଲେ। ଦିନର ଗହଳ ଚହଳ ଭାଙ୍ଗିଗଲା। ଦିବସର ପରିଶ୍ରମ ପରେ ସମସ୍ତେ ବିଶ୍ରାମ ନେଲେ। ଆସ୍ତେ ଆସ୍ତେ ନାରୀ ପୁରୁଷ ଆଦି ସମସ୍ତେ ନିଦ୍ରାରେ ଆଖି ବୁଜିବାରେ ଲାଗିଲେ। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନରନାରୀଗଣ, ତାହାର ପରଶେ ଏବେ ମୁଦିବେ ନୟନ। ହେଲା, ବୁଝିପାରିଲ? ବିଷୟଟିକୁ ଭଲ ଭାବରେ ପଢ଼ିବ, ପଢ଼ି ଶିଖିଦେବ ପୁରାପୁରି ବିଷୟଟାକୁ। ତାପରେ ଆପରେ ନେକ୍ସଟ ଭିଡ଼ିଓରେ ଆମେ ଆର ପ୍ରଶ୍ନ ଉତ୍ତର କରିବା। ହେଲା, thank you.